ପବିତ୍ର ସାବିତ୍ରୀ ଅମାବାସ୍ୟା ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ଓଷାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ସାବିତ୍ରୀ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି ମହିଳାମାନେ। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲା, ଯାହା ଏହି ବ୍ରତର ମହତ୍ତ୍ୱ। ସ୍ଥାନ ଏତେ ସୁନ୍ଦର ଆଉ ସାବିତ୍ରୀଙ୍କର ମହିମା ବହୁତ କିଛି। ଆଉ ସାବିତ୍ରୀଙ୍କ ମହିମା ଆମେ ବହୁ ପୁରାତନ କାଳରୁ ଏଇ ରହିଛି, ବିଗତ 100 ବର୍ଷ ତଳେ ମଧ୍ୟ ଆମେ ଛୁଆବେଳୁ ଏଇଟା ଦେଖି ଆସୁଛୁ। ଆଉ ଏଇ ସାବିତ୍ରୀଙ୍କର ମହିମା ବହୁତ କିଛି, ଆଗରୁ ମଧ୍ୟ ଆମେ ଯାହା ଶୁଣିଛୁ, ସାବିତ୍ରୀ ଏଠି କଥାବାର୍ତ୍ତା କରନ୍ତି ଆଉ ସମସ୍ତଙ୍କର ଯେଉଁ ମନସ୍କାମନା ମଧ୍ୟ ପୂରଣ କରନ୍ତି, ଯିଏ ଯାହା ମାନସିକ କରିଥାନ୍ତି ଏଠି ନିଶ୍ଚିତ ଭାବରେ ସେ ପୂରଣ ହୋଇଥାଏ। ଆମେ ପ୍ରତି ବର୍ଷ ଏଠି ଆସୁ, ଆମେ ବାହା ହେଇସାରିକି ମଧ୍ୟ ବାହାରେ ରହିକି ଆମେ ବହୁ ଦୂରରୁ ଆସୁଛୁ ଏଠିକି। ଆଉ ବହୁତ ଭଲ ଲାଗୁଛି, ଏଠି ବହୁ ସଂଖ୍ୟାରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଠି। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ତୋଟାସାହି ପାରାବନ୍ଧର ମଧ୍ୟମ ସ୍ଥଳ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସାବିତ୍ରୀ ପୀଠ। ଏହି ପୀଠ ସାବିତ୍ରୀ ବ୍ରତ ପାଳନ ପାଇଁ ଚଳଚଞ୍ଚଳ ହୋଇଛି। ଏକଦା ସରୁ ସାଗର ନଦୀ ନିକଟସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ଶ୍ରୀ ଅନନ୍ତ ମାଧବଜୀଉ, ମା ବନଦୁର୍ଗା ମହାସତୀ ସାବିତ୍ରୀ ଓ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ତିନୋଟି ମୁଗୁନି ପ୍ରସ୍ତର ନିର୍ମିତ ମୂର୍ତ୍ତିକୁ ସରମରା ଗ୍ରାମର ଜଣେ ବୁଣାକାର ଜାତିର ମହିଳା ଠାବ କରିଥିଲେ। ସେ ଦୈନନ୍ଦିନ ଏହି ରାସ୍ତା ଦେଇ କପଡ଼ା ବ୍ୟବସାୟ କରିବାକୁ ଆଗରପଡ଼ା ହାଟକୁ ଯାଉଥିବା ବେଳେ ଏହି ମୂର୍ତ୍ତିକୁ ଜଣାଉଥିଲେ ଯେ, ମୋର ବ୍ୟବସାୟ ଭଲ ଚାଲିଲେ ମୁଁ ପ୍ରତିଦିନ ଗୋଟାଏ ଲେଖାଏଁ ମୁଆଁ ଭୋଗ ଲଗାଇବି। ସେହିଦିନଠାରୁ ସେହି ବୃଦ୍ଧାଙ୍କର ଭଲ ବ୍ୟବସାୟ ହେବାରୁ ସେ ସେଠାରେ ମୁଆଁ ଭୋଗ ଲଗାଇଥିଲେ। ଆଗରପଡ଼ା ଜମିଦାର ଜଗବନ୍ଧୁ ରାୟ ଉକ୍ତ ବିଗ୍ରହକୁ ନିଜ ପ୍ରାସାଦକୁ ନେଇ ପୂଜା କରିବାକୁ ମନସ୍ଥ କରିଥିଲେ ହେଁ ଠାକୁରଙ୍କ ସ୍ୱପ୍ନାଦେଶ ଯୋଗୁଁ ଉକ୍ତ ମୂର୍ତ୍ତିକୁ ଉକ୍ତ ସ୍ଥାନରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଗଲା। କାଳକ୍ରମେ ଏହି ପୀଠ ଆଜି ସାବିତ୍ରୀ ପୀଠ ନାମରେ ଖ୍ୟାତ ହୋଇଛି। ଗୋଟିଏ ଦିନ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଶୁଣାଯାଏ ଯେ ସାବିତ୍ରୀଙ୍କ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଯେହେତୁ ଏଠି ବହୁତ ଜନସମାଗମ ହୁଏ, ବହୁତ ଭଲ ଭାବରେ ପୂଜାର୍ଚ୍ଚନା ହୁଏ, ତେଣୁ ପ୍ରତିବର୍ଷ ଆମେ ଏହି ଦିନଟିକୁ ପ୍ରାୟ ଅପେକ୍ଷା କରିକି ରହିଥାଉ, ସମସ୍ତଙ୍କ ସହିତ ମିଳିମିଶିକି ପୂଜା କରୁ। ଏହି ବ୍ରତରେ ସତ୍ୟବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କୁରାଢ଼ୀକୁ ମଧ୍ୟ ପୂଜା କରାଯାଇଥାଏ। ମନୋରଞ୍ଜନ ପାଇଁ ଏଠାରେ ମେଲୋଡି, ଯାତ୍ରା, ପାଲା ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଦୁଇ ପଇସା ରୋଜଗାର କରିବା ଆଶାରେ ପସରା ମେଲାଇ ବସିଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ବର୍ଷ ବହୁ ଧୁମ୍ଧାମ୍ରେ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥାଏ। ବହୁତ ଖୁସି ଆଜ୍ଞା, ବହୁତ ଲୋକମାନଙ୍କୁ ଦେଖି ମୁଁ ଆସିକି 80 ବର୍ଷ ହେଲା ମୁଁ ଦେଖି ଆସୁଛି। ଏଇମାନେ ଆସ୍ତେ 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 ବଢ଼ି ବଢ଼ି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚୁଛନ୍ତି, ଆମ ମନ ବହୁତ ଉତ୍ସାହିତ ହେଉଛି। ଆମେ ବି ଚାହୁଁଛୁ ପ୍ରଶାସନ ୟା ଉପରେ ଆଖି ପଡ଼ୁ, ଆହୁରି ଡେଭଲପ୍ ହେଉ, କାହିଁକିନା ଇଏ ଓଡ଼ିଶାର ଗୋଟିଏ ଜାଗା ଯେଉଁଠିକି ମା ନିଜେ ଆବିର୍ଭାବ ହୋଇଥିଲେ, ଆଉ କୌଣସି ଜାଗା ଆପଣ ଯଦି ପାଇବେ ନାହିଁ, କିମ୍ବଦନ୍ତୀ ଏପଟେ ଇତିହାସ ରହିଛି ଯେ କି ଏଇଠି ଆବିର୍ଭାବ ହୋଇଥିଲେ, ତେଣୁ ଯେତେବେଳେ ଜଙ୍ଗଲ ଥିଲା 100 ବର୍ଷ ପୂର୍ବରୁ, ତେଣୁ ସେବେଠୁ ଏପର୍ଯ୍ୟନ୍ତ ପୂଜା ହୋଇଚାଲିଛି। ଆଜି ଦିନ ତମାମ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ ଏବଂ ସନ୍ଧ୍ୟାରେ ପୀଠରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।